ସଲ୍ୟୁସନ୍ କରି ସେ ଭୋଟ୍ଟା କେମିତି ଦେଇ ହେବ ସେ ମୋ ଶାଶୁଙ୍କ ଭୋଟ୍ ମୁଁ ସକାଳେ ତାଙ୍କୁ ପଠେଇଲି, ଯା ଭୋଟ୍ ଦେଇକି ଆସିବ। ଆସିଲା ପରେ କହିଲେ ଯେ ତମ ଭୋଟ୍ ଦିଆ ସରିଛି। ତ ଏଠି ନାହାନ୍ତି, ତମ ଭୋଟ୍ ଦିଆ ହେଲା କେମିତି? ମୋ ଘରକୁ ଯାଇଥିଲେ, ଭିଡ଼ିଓ ରେକର୍ଡିଂ କରିଥିଲେ, ମୋତେ ପଚାରିଥିଲେ ତମ ଶାଶୁ ଆସିପାରିବେ ବୁଥ୍ ପର୍ଯ୍ୟନ୍ତ ଯାଇପାରିବେ? ମୁଁ କହିଲି ହଁ ଯାଇପାରିବେ, ନହେଲେ ଠିକ୍ ଅଛି ଆମେ ଯାଉଛୁ, ଯିବେ ବୁଥ୍ ପର୍ଯ୍ୟନ୍ତ। ମୁଁ ସେ ଆସିକି ପଠେଇଲେ ତମ ଭୋଟ୍ ଦେଲା କିଏ? ମନା କଲେ, କହିଲେ ନାଇଁ ତମ ଭୋଟ୍ ଦିଆ ସରିଛି।